ତୁମ ସକାଶେ ମୁଁ ଯାଇପାରୁନି। କ'ଣ ମୁଁ ତୋର କ'ଣ କଲି ବା? କିଛି କଲୁ ମୁଁ ତୋର କ'ଣ କଲି କହିଲୁ ଦେଖିଆନି? ବାବାଙ୍କୁ କାଇଁ କହୁଥିଲୁ? କ'ଣ ବାବାଙ୍କୁ ମୁଁ କହିଲି? କ'ଣ ବାବାଙ୍କୁ ବାବା କାଇଁ ମନା କଲେ? ବାବା କାଇଁ ମନା କଲେ? ମତେ କ'ଣ କହୁଛୁ? କି ଅଦ୍ଭୁତ କଥା। ତୁ କାଇଁ କହୁଥିଲୁ? କ'ଣ ମୁଁ କହୁଥିଲି? ମାଉସୀ ଘର ଯାଉଥିଲି। ମାଉସୀ ଘର ମାଗଣା ତ କିଏ ନେଇ ବାବା ନେଇକି ଯାଇଥାନ୍ତେ କି କାହାକୁ କହିଥାନ୍ତେ? ଆଉ ମୁଁ ତୋର କ'ଣ କଲି ଜଣାନି? ବାବା ଭାଇ ନେଇ ପାରିନଥା। ଭାଇ କ'ଣ ନବ? ବାବା ଭାଇକୁ ନେଇକି ଯିବ ଗାଡ଼ି ଚଲେଇ ଏତେ ବାଟ? ହଁ ନା, ମୋ ଉପରେ ଚଢ଼ି ଯାଉଛୁ। ତୋ ବାବା ଆସି ମତେ ଦୋଷ ଦେବ କ'ଣ ବେ? ମୁଁ କ'ଣ ଗୋଟେ ଘଣ୍ଟା ବୋଧେ ଭାବିଛ ବାଜା ଯିଏ ବାସିବ ସିଏ ଦାମ ଦାମ ବଜେଇ ଦଉଛୁ ଧରିକି ମତେ। ବାବାଙ୍କୁ କାଇଁ କହୁଥିଲ? ଆଉ ବାବା କହିବି କାହାକୁ କହିବି ପୁଣି? କି ଅଦ୍ଭୁତ ପିଲା। ନିଜେ ଯିବେ ଆସିବେ ଆମକୁ ନେବେନି। ନିଜେ କୁଆଡ଼େ ପଳେଇଗଲେ? କିଏ କୁଆଡ଼େ ପଳେଇଗଲା କହିଲେ? ବାବା କାଇଁ ଯାଉଛନ୍ତି? ବାବା ତାଙ୍କ କାମରେ ଗଲେ ନା। କାମରେ ଗଲେ ଫୋନ କିଣିବାକୁ ଗଲେ। ଫୋନ ତ କିଣିବାକୁ ଗଲେ। ଆଉ ମତେ ମୋ ଉପରେ ଚଢିଲେ କ'ଣ ହବ? ମତେ କହିଲେ କ'ଣ ହବ? ବାବା ତମ କାମରେ ଗଲେ, ତମ କାମରେ ଯାଆନ୍ତେ କାମରେ ଯିବେ ନା ପୁଣି ଖାଇବ ଗେଫିବ ମାରିବ ସବୁ କେମିତି ବା? ଫୋନ କିଣିବାକୁ ଯାଇଛନ୍ତି ଖାଇବାକୁ ଆମ ମାନେ ଆଣିନାହାନ୍ତି। ଆମେ ଯିବାରୁ ରମନା କରୁଛନ୍ତି। ଯାଉନୁ ତୁ ଏକା ପଳା ଯା। ଭଲ ଯାଉଛି ଯା ପଳା। ଏଠି ମତେ କିଛି କହିବୁନି କହିଲି। ମୋ ପାଖରେ ଆସି ଝଡ଼େଇ ହେଉଛି ପକେଇକି। ମତେ ମୁଁ ଗୋଟେ ଇଏ